ନାଇଁ, ଆମେ ଆମର ତ ଯାହା ବର୍ତ୍ତମାନ ଆମେ କରୁଛୁ ଏ ରୋଡ୍ ସେଫ୍ଟି ଇଏ ପାଇଁ ଯାହା ଯାହା ଆମର ସବୁ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ଚାଲିଛି, ପରିବହନ ବିଭାଗ ଏବଂ ମିଳିତ ଭାବରେ ଯେଉଁ ପୋଲିସ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଏ ବିଭାଗ ତରଫରୁ ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ସେ ତାକୁ ଉପରେ କି ଆମେ ଆଲୋଚନା କଲୁ। କିନ୍ତୁ ତା ସାଙ୍ଗରେ ଆଲୋଚନା ବେଳେ ମଧ୍ୟ ତାଙ୍କୁ କହିଛୁ ଯେ ଏଇସବୁ କାମ କରିବା ପାଇଁ ଧରନ୍ତୁ ଆମେ ଆର୍ଥିକ ପ୍ରତିବନ୍ଧକ ଏଗୁଡ଼ା ଟିକେ ଯେଉଁ ରହୁଛି ସେଥିପାଇଁ କେନ୍ଦ୍ର ସରକାର ଯଦି ସହାୟତା ସେଭଳି ଭାବରେ ଟିକେ ଯୋଗାଇଦେବେ ଆମେ ନିଶ୍ଚିତ ଭାବରେ 20%କୁ ଆଣିବୁ। ଏବଂ ଯେଉଁ ଆଇନଟା ଚାଲୁ ମାନେ କରିଛନ୍ତି ଏମ୍ ଭି ଆକ୍ଟଟା ଯେଉଁଟା କେନ୍ଦ୍ର ସରକାର କରିଛନ୍ତି ଆମେ ତ ସେଇଟା ପାଳନ କରିଛୁ। ଏବଂ ତାକୁ ଏଇ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଁ ଲୋକମାନଙ୍କୁ ଆମର ଯେଉଁ ଦେଇଛୁ କିଛି ସମୟସୀମା ଦିଆହେଇଛି, ସେ ସମୟସୀମା ସରିଲା ପରେ କି ଯାହା ବର୍ତ୍ତମାନ ବି ଯାହା ଆମର ଚେକିଂ ଫେକିଂ କି ଯାହା ଚାଲିବା କଥା ସବୁ ଚାଲିଛି। ଏବଂ ଆମର ତ ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ 20%କୁ ଆଣିବୁ ବର୍ଷ ଭିତରେ, କିନ୍ତୁ ଆମକୁ ଟିକେ ଫାଇନାନ୍ସିଆଲ ସପୋର୍ଟ ଦରକାର। ଆମେ ଟାର୍ଗେଟ ଭିତରେ ବେଶୀ ଯେଉଁ ଆକ୍ସିଡେଣ୍ଟଟାକୁ ତ ଗୁରୁତ୍ୱ ଦିଆହେଇଛି, ସେ ଭିତରେ ସ୍କ୍ୱାଡ୍ ଆମର ଯେଉଁ ସ୍କ୍ୱାଡ୍ ପାର୍ଟି ସବୁ ରହିବେ, ଏ ଯେଉଁ ବଡ଼ ବଡ଼ ଷ୍ଟେଟ୍ ହାଇୱେ ନ୍ୟାସନାଲ ହାଇୱେ ମାନଙ୍କରେ 30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ସ୍କ୍ୱାଡ୍ ପାର୍ଟି, ଏ ଯେଉଁ ମୋବାଇଲ ଭ୍ୟାନ୍ ଏ ଗାଡ଼ି ଯଦି ରହିବ ସେ ଅନୁସାରେ ଷ୍ଟାଫ୍ ଫାପ୍ ଯଦି ବ୍ୟବସ୍ଥା କରାଯାଇପାରିବ, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ରହିବ ଯେ ନାଇଁ ଆଗରେ ଗୋଟେ ଚେକିଂ ଅଛି କି ସ୍କ୍ୱାଡ୍ ଅଛନ୍ତି କି ମୋବାଇଲ ଭ୍ୟାନ୍ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଟିକେ ଇଏ ରହିବ। ଆଉ ଯେଉଁ ସ୍ପିଡ୍ ଡ୍ରାଇଭିଂ ପାଇଁ ଏକ୍ସେସ୍ ଡ୍ରାଇଭିଂ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି କି ମଦ ପିଇକିରି ଯେଉଁମାନେ ଗାଡ଼ି ଫାଡ଼ି ଚଳେଇକିରି ଯାଉଛନ୍ତି, ସେଇ ଭୟ ରହିବ ନାହିଁ କି ଆକ୍ସିଡେଣ୍ଟ ହାର ନିଶ୍ଚିତ ଭାବରେ କମିବ। ଏ କଥାଟାକୁ ଅଧିକ ଆମେ ମଧ୍ୟ ଦେଇଛୁ ଗୁରୁତ୍ୱ ଆଉ କହିଛୁ, ଏବଂ ଅନ୍ୟ ରାଜ୍ୟର ଯେଉଁମାନେ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ ସେ କଥା ମଧ୍ୟ ଆଲୋଚନା ହେଇଛି। ଆଉ ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ ତ ଚେଷ୍ଟା କରିବେ ଲିଖିତ ଭାବରେ ଆମକୁ ସବୁ ଦିଅନ୍ତୁ, ରାଜ୍ୟମାନଙ୍କରୁ ଲିଖିତ ଭାବରେ ଜଣାନ୍ତୁ, ଏବଂ ଆମେ ଲେଖା ମଧ୍ୟ ଗୋଟେ ପଠେଇବୁ ତାଙ୍କୁ ଲିଖିତ ଭାବରେ ଜଣାଇବା ପାଇଁ ମଧ୍ୟ କହିଛନ୍ତି। ସେମାନେ ତର୍ଜମା କରିବେ ଏବଂ ଚାରି ଉପରେ ବିଚାର କରିବେ। ନାଇଁ ଆଉ ଆଉ ଅନ୍ୟ ଏମିତି ଏଭଳି ଯାହା ଜିନିଷ ନାହିଁ, ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇକିରି ତ ସବୁ ଯେଉଁ ମାର୍କିଂ ଦିଆହେବ ଲେଖା ହେବ ସବୁ ରୋଡ଼ ମାନଙ୍କରେ, ଏଇଟା ତ ଚାଲିଛି ଆମର ଏ କାମ କାର୍ଯ୍ୟକ୍ରମ। ତେଣୁ ବିଶେଷ କରି ଆମର ଯେଉଁ 30 କିଲୋମିଟର ଭିତରେ ଯେଉଁ ଇଏଟା ରହିଛି ତାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିଲେ ଆକ୍ସିଡେଣ୍ଟର ହାର ନିଶ୍ଚିତ ହେବ। ସ୍ପେସିଫିକ୍ ତ ନେହାନ୍ତି ମଗାଯାଇ ପାରିବନି, ଯାହା ଦେବେ ପଇସାକୁ ଦେଖିକିରି ଆମକୁ ଯେତିକି ଦେବେ ସେ ଅନୁସାରେ ଆମେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରୋଡ଼ ମାନଙ୍କୁ ସେ କାର୍ଯ୍ୟକ୍ରମ ଆରମ୍ଭ କରୁ। ସେମିତି କେତେ ଦେଇପାରିବେ ସେମିତି କିଛି ଆଲୋଚନା କେତେ ଦେଇପାରିବେ ବୋଲି ଆମେ ପ୍ରସ୍ତାବ ଦେବୁ ଯେ ଏଇ ପ୍ରକାର ଆମେ କରିବୁ, ତେଣୁ ଏହା ଦ୍ୱାରା ଆକ୍ସିଡେଣ୍ଟର ହାର ବହୁତ କମିବ, ତେଣୁ ଆମକୁ ଆର୍ଥିକ ସହାୟତା ଦିଅନ୍ତୁ। ମୁଁ ତ ମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣୁଥିଲି ଯେ ପଜିଟିଭ ଅଛନ୍ତି, ଲିଖିତ ଭାବରେ କହିଛନ୍ତି ଦେବା ପାଇଁ ଆମେ ଦେବୁ। ଜରିମାନା କୋହଳ କଥା ସେ ଯାହା ଯେଉଁଭଳି ଭାବରେ ଆଲୋଚନା ତ କିଛି ଷ୍ଟେଟ୍ରୁ କରିଛନ୍ତି, ଏସ୍ପେସିଆଲି ରାଜସ୍ଥାନବାଲା ରାଜସ୍ଥାନର ଯେ ପରିବହନ ମନ୍ତ୍ରୀ ଥିଲେ ସେ ଆଲୋଚନା କରୁଥିଲେ ଜରିମାନା ଉପରେ, କିନ୍ତୁ ମନ୍ତ୍ରୀ ଯେଉଁ ଇଏରେ ଜରିମାନା ପାଇଁ ଜରିମାନା କ'ଣ ପାଇଁ ହେଇଛି, କିଏ ଆଇନ ତ କିଛି ଆଇନରେ ତ ବଡ଼ ପରିବର୍ତ୍ତନ କିଛି ହେଇନାହିଁ, ଆଇନ ତ ଯାହା ଥିଲା ସେ ଆଇନ ହିଁ ଅଛି, କେବଳ ଜରିମାନାର ଏଇଟା ବଢ଼ିଛି। ଆଉ ଏଥିପାଇଁ ବଢ଼ିଛି ଯେ ଲୋକଙ୍କର ଜୀବନର ସୁରକ୍ଷା ଆମର ଦାୟିତ୍ୱ ଆମର କର୍ତ୍ତବ୍ୟ। ସାର୍, ଓଡ଼ିଶା ସରକାର ଜରିମାନା କୋହଳ କରିବା ସପକ୍ଷରେ ନାହାନ୍ତି, ଯାହା କେନ୍ଦ୍ର ଧାର୍ଯ୍ୟ କରିଛି ସେଇଟା ହିଁ ଆଦାୟ ନାହିଁ ବର୍ତ୍ତମାନ, ଯେହେତୁ କେନ୍ଦ୍ରର ଆକ୍ଟଟା, ତେଣୁ ଆମେ ଆଉ ସେ ଉପରେ ଆଲୋଚନା ତ କରିଛନ୍ତି, ଅନ୍ୟ ଷ୍ଟେଟ୍ ମଧ୍ୟ ବିଭିନ୍ନ ଇଏରେ ଆଲୋଚନା ହେଇଛି, ଯଦି ସେ କମେଇବେ କମେଇବା ପାଇଁ ଆମ ତ ମଝିରେ ଚିଠି ଆସିଥିଲା ଯେ କୌଣସି ପରିସ୍ଥିତିରେ ସେଟାକୁ କୌଣସି ରାଜ୍ୟ କମେଇ ପାରିବେ ନାହିଁ ବୋଲିକିରି ଗୋଟେ ଆସିଥିଲା, ତେଣୁ ଏବେ କିଛି ମତ ଦେଇଛନ୍ତି, କିଛି ମତବ୍ୟକ୍ତ ହେଇଛି, ଯଦି ସେଥିରେ ଆସିଲା ନିର୍ଯାସ ଯେ ନାହିଁ କହିବା ପାଇଁ ଯଦି କିଛି ସହମତି ପ୍ରକାଶ ପାଏ ବୋଲେ କମିବ। ସାର୍, କେଉଁ ଦିନ ଯାଏ ଅବଧି ଅଛି ଏବଂ କେଉଁ ଦିନଠୁ ଆପଣ କଡ଼ା ପରିବର୍ତ୍ତନ ଲାଗୁ କରୁ, ବ୍ୟାପକ ସୁଯୋଗ ଦେଲେ, ଭିତ୍ତିଭୂମି ଦେଲେ, ଲୋକଙ୍କୁ ସମୟ ବି ଦେଲେ? ନାଇଁ, ଏବେ ଖାଲି କାଗଜପତ୍ର ଲାଇସେନ୍ସ ଫାଇସେନ୍ସ କାଗଜପତ୍ର ପାଇଁ ସିନା ଚାଲିଛି, କିନ୍ତୁ ହେଲମେଟ୍ର କଥା କୁହନ୍ତୁ କି ଇଏ ସିଟ୍ ବେଲ୍ଟ ବାନ୍ଧିବା କଥା କୁହନ୍ତୁ କି ଫିଟନେସ୍ କଥା କୁହନ୍ତୁ, ଯାହା ଯାହା ଅଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ କି ମଦ ପିକିରି ଗାଡ଼ି
ଚଳାଇବା କଥା କୁହନ୍ତୁ, ଏଗୁଡ଼ାର ତ ଚାଲିଛି ଚେକିଂ, ଏଥିରେ ତ ବନ୍ଦ ହେଇନି ଚେକିଂ, ଏଇଟା ଚାଲିଛି। କେବଳ ଗାଡ଼ି କାଗଜପତ୍ର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ କଥା କି ଆପଣଙ୍କର ଫିଟନେସ୍ କଥା କି ଆପଣ ଟାକ୍ସ ଯେଉଁମାନେ ବାନ୍ଧି ନାହାନ୍ତି ସେଗୁଡ଼ା କଥା, ସେଇବେଳେ ସିନା ତା ସମୟସୀମା ଦିଆହେଇଛି। କେତେଟା ଜିନିଷ ଉପରେ ତ ସମୟସୀମା, ହେଲମେଟ୍ ପାଇଁ କ'ଣ ସମସ୍ୟା, ଏମିତି କେତେଟା ଜିନିଷ ଯେଉଁଟା ଲୋକଙ୍କର ଜୀବନ ଉପରେ ବିପଦ ଅଛି ସେଗୁଡ଼ାକୁ ଆଉ ସମସ୍ୟା। ସେ ସିଷ୍ଟମ ଆପଣ ନୂଆ ଲରେ ଦୁଇଟା ହେଲମେଟ ମାନେ ଚଲେଇବା ବୋଲେ ପିନ୍ଧିବ, ବସିବା ବୋଲେ ପିନ୍ଧିବ, ସେଇଟା ସାର୍ ବି କ'ଣ ଲାଗୁ? ଦୁଇଟା ଯାକ ହେଲମେଟ କାହିଁକି, ଆଉ ଯେଉଁ ଯିଏ ଅଛି ଆକ୍ସିଡେଣ୍ଟରେ ପଡ଼ିକି ମରୁନାହାନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯିଏ ବସିବ ଗାଡ଼ିରେ ସେ ମଧ୍ୟ ହେଲମେଟ ବ୍ୟବହାର କରିବା ପାଇଁ ରିକ୍ୱେଷ୍ଟ ଅଛି। ଯିଏ ଗାଡ଼ିରେ ବସିବ ମୋଟରସାଇକେଲ ପଛପଟେ ସିଏ ମଧ୍ୟ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବ, ଯିଏ ଅନ୍ୟ ଫୋର୍ ହ୍ୱିଲର ଗାଡ଼ିରେ ବସିବେ ସିଏ ମଧ୍ୟ ବେଲ୍ଟ, ଯେଉଁ ସିଟ୍ ବେଲ୍ଟ ତ ରହିଛି ଗାଡ଼ି ଗୁଡ଼ାକ ପଛରେ ବି ବାନ୍ଧିବେ, ଲୋକେ ବାନ୍ଧିବେ, ସେଟା ବାନ୍ଧିଲେ ନିଜର ଜୀବନ ପାଇଁ ସେଟା ସୁରକ୍ଷିତ ଭାଇ, ତେଣୁ ସେଟା ନିହାତି ବାନ୍ଧିବା କଥା, ସେଥିରେ ଆଉ କ'ଣ କମ୍ପ୍ରମାଇଜ, ସେଥିରେ ଦେର୍ ଇଜ୍ ନୋ କମ୍ପ୍ରମାଇଜ, ନିଶ୍ଚିତ କଡ଼ାକଡ଼ି ଏଇଥିପାଇଁ ହେବ ସେମାନଙ୍କର ଜୀବନ ସୁରକ୍ଷିତ ରହିବ, ସେଥିରେ ଆଉ କମ୍ପ୍ରମାଇଜ କ'ଣ। ହେଲମେଟ ପିନ୍ଧିବାଟା କୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧିବାଟା କୁହନ୍ତୁ, ଏକ୍ସରସାଇଜ୍ ଗାଡ଼ି ନ ଚଳାଇବାଟା କୁହନ୍ତୁ, ଏଗୁଡ଼ା ତ ନିଜ ଜୀବନ ପାଇଁ ସୁରକ୍ଷିତ ରହିବ। ଏ ସମୟସୀମା ସରିଲେ, ଏ ସମୟସୀମା ସରିଗଲେ ଯେଉଁ ଆମର ଫେବୃଆରୀରେ ବୋଧେ ସରୁଛି, ଫେବୃଆରୀରେ ବୋଧେ ସରୁଛି, ସେଠୁ ଆରମ୍ଭ କରିବେ ପୁଣି ସମୟ ଦିଆହେବ କି ପ୍ରଶ୍ନ ଉଠୁ ନାହିଁ, ଆଉ ସମୟ କିଛି ଆବଶ୍ୟକତା ଆଗାମୀ।